ଆସେ ପରବର୍ତ୍ତୀ ଖବରକୁ। ପାରିବାରିକ କଳହରୁ ସ୍ତ୍ରୀକୁ ପେଟ୍ରୋଲ ଢାଳି ନିଆଁ ଲଗାଇଥିଲା ସ୍ୱାମୀ। ଗୁରୁତର ଅବସ୍ଥାରେ ମହିଳାଙ୍କୁ ବ୍ରହ୍ମପୁର ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା ଆର୍ଯ୍ୟପଲ୍ଲୀ ମେରାଇନ ଥାନା ସାନ ଆର୍ଯ୍ୟପଲ୍ଲୀ ଗାଁରେ। ଗାଁର ବି ମୁକାଡ଼ୁ ଓ ସ୍ତ୍ରୀ ବି ଆରମାଙ୍କ ମଧ୍ୟରେ ବଚସା ହେବାରୁ ମହିଳା ଜଣଙ୍କ ବାପ ଘରେ ରହୁଥିଲେ। ବି ଆରମା ଆଜି ସକାଳୁ କାମ କରିବା ପାଇଁ ଯାଉଥିବା ବେଳେ ଗାନ୍ଧୀ ଛକ ନିକଟରେ ସ୍ୱାମୀ ବି ମୁକାଡ଼ୁ ପତ୍ନୀଙ୍କ ଉପରକୁ ପେଟ୍ରୋଲ ଢାଳି ନିଆଁ ଲଗାଇ ଦେଇଥିଲେ। ଗୁରୁତର ଅବସ୍ଥାରେ ସ୍ଥାନୀୟ ଲୋକେ ମହିଳାଙ୍କୁ ପ୍ରଥମେ ଛତ୍ରପୁର ମେଡିକାଲ ପଠାଇଥିଲେ, ପରେ ବ୍ରହ୍ମପୁର ମେଡିକାଲକୁ ପଠାଯାଇଛି। ଖବର ପାଇ ପୋଲିସ ପହଞ୍ଚି ସ୍ୱାମୀଙ୍କୁ କାବୁ କରିବା ସହ ଥାନାରେ ଅଟକ ରଖି ତଦନ୍ତ ଚଳାଇଛି। ଏ ବାବଦରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ ଲାଇନ୍ରେ ଯୋଡ଼ି ରହିଛନ୍ତି ଆମ ରିପୋର୍ଟର ବିସ୍ମୟ ପ୍ରଧାନ। ବିସ୍ମୟ, ପୁରା ଘଟଣାକ୍ରମଟି କ'ଣ ରହିଥିଲା ଏବଂ ଯିଏ ଅସୁସ୍ଥ ରହିଛନ୍ତି ତାଙ୍କ ସ୍ୱାସ୍ଥ୍ୟାବସ୍ଥା ବର୍ତ୍ତମାନ କିଭଳି ରହିଛି? ନିଶ୍ଚିତ ଭାବରେ ଦେଖନ୍ତୁ ମାଧୁରୀ, ଯୋଉଭଳି ଭାବେ ଆଜି ସକାଳୁ ଯୋଉ ଆର୍ଯ୍ୟପଲ୍ଲୀ ଗାଁ ରହିଛି, ଆର୍ଯ୍ୟପଲ୍ଲୀରେ ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ଯୋଉ ସ୍ୱାମୀ ରହିଛନ୍ତି, ସ୍ୱାମୀ ତାଙ୍କ ସ୍ତ୍ରୀକୁ ପେଟ୍ରୋଲ ଢାଳି ଜାଳି ଦେଇଛନ୍ତି। ନିଶ୍ଚିତ ଭାବେ ଯୋଉ ପାରିବାରିକ କଳହରୁ ଏଭଳି ଘଟଣା ଘଟିବା କୁହାଯାଉଛି। ଯୋଉ ଗ୍ରାମର ରହିଛନ୍ତି ବି ମୁକଡ଼ୁ, ତାଙ୍କ ସ୍ତ୍ରୀ ରହିଛି ବି ଆରମାଙ୍କ ଉପରେ ପେଟ୍ରୋଲ ଢାଳି ଜାଳି ଦେଇଛନ୍ତି। ବି ଆରମାଙ୍କର ତିନି କୋଟି ଛୋଟ ଛୁଆ ଏଠି ହେଲା ବେଳେ ବର୍ତ୍ତମାନ ସମୟରେ ତାଙ୍କୁ ଛତ୍ରପୁର ମେଡିକାଲ ସ୍ଥାନାନ୍ତରଣ କରାଯାଇଥିଲା, ପରବର୍ତ୍ତୀ ସମୟରେ ବ୍ରହ୍ମପୁର ମେଡିକାଲ ନେଇଛି। ବର୍ତ୍ତମାନ ଅବସ୍ଥାଙ୍କର ସ୍ଥିତି ଥିବା ସ୍ଥିତ ଥିବା ବେଳେ ଶରୀରର ପାଖାପାଖି 40-50% ଭାଗ ଜଳି ଯାଇଥିବା କୁହାଯାଉଛି। ତ ଏହି ଘଟଣା ତଦନ୍ତ କରିବା ପାଇଁ ଯେତେବେଳେ ଆର୍ଯ୍ୟପଲ୍ଲୀ ମେରାଇନ ଥାନା ଘଟଣାସ୍ଥଳରେ ଉପସ୍ଥିତ ଅଛନ୍ତି, ତାଙ୍କର ଯିଏ ସ୍ୱାମୀ ରହିଥିଲେ ଯିଏ ମୁକଡ଼ୁ, ମୁକଡ଼ଙ୍କୁ ବର୍ତ୍ତମାନ ପଚରାଉଚରା ଜାରି ପ୍ରଶ୍ନ ଅଟକ ରଖାଯାଇଛି ଯେ କେଉଁ କାରଣ ସେମାନେ ନିଆଁ ଲଗେଇଲେ। ତ ଯାହାକି ଗ୍ରାମବାସୀଙ୍କର କହିବା ଅଭିଯୋଗ ଯେ ଗତକାଲି ରାତିରେ ତାଙ୍କର ପାରିବାରିକ କଳହ ହୋଇଥିଲା, ଯୋଉ ସ୍ତ୍ରୀ ସ୍ୱାମୀଙ୍କ ମଧ୍ୟରେ ଝଗଡ଼ା ହୋଇଥିଲା କୌଣସି କାରଣକୁ ନେଇ, ଆଉ ସେ କାରଣ ଯୋଗୁଁ ଆଜି ବର୍ତ୍ତମାନ ସ୍ୱାମୀ ଯୋଉ ରହିଥିଲା ଗାନ୍ଧୀ ଛକ ନିକଟରେ ରହି ପେଟ୍ରୋଲ ଧରିଥିଲେ, ପେଟ୍ରୋଲ ସାଙ୍ଗରେ ଯୋଉ ପେଟ୍ରୋଲ ଢାଳି ଗ୍ୟାସ ମାରି ନିଆଁ ଲଗେଇଥିବା ବୋଲି ଅଭିଯୋଗ କରିଛନ୍ତି। ତ ଘଟଣା ତଦନ୍ତ ଚାଲିଛି, ତଦନ୍ତ ପରେ ହିଁ ଜଣାପଡ଼ିବ ଯେ କୌଣସି କାରଣ ପାଇଁ ସ୍ୱାମୀ ଯୋଉ ନିଆଁ ଢାଳି ନିଆଁ ଲଗେଇଲେ ସ୍ତ୍ରୀଙ୍କ ଉପରେ, ସେ ଘଟଣା ତଦନ୍ତ ପରେ ହିଁ ଜଣାପଡ଼ିବ ମାଧୁରୀ। ଓକେ, କୋଉଠି କୋଉଠି ନା କୋଉଠି କୁହାଯାଉଛି ଯେ ପାରିବାରିକ କଳହରୁ ଏ ଘଟଣା ଘଟିଥିବା କୁହାଯାଉଛି ବା ଏଭଳି ଅଭାବନୀୟ ଘଟଣା ସାମ୍ନାକୁ ଆସିଛି। ଯିଏ ରହିଥିଲେ ତାଙ୍କ ସ୍ତ୍ରୀ, ତାଙ୍କ ପରିବାର ଲୋକଙ୍କ ପକ୍ଷରୁ କିଛି ଅଭିଯୋଗ କରାଯାଇଛି? ନାଇଁ, ନିହାତି ପରିବାର ସାହି ପଡ଼ିଶାଙ୍କ ଯାହା କହିବା କଥା ଯେ ଯୋଉଭଳି ଭାବେ ଗତକାଲି ରାତିରେ ହିଁ ତାଙ୍କର ପାରିବାରିକ କଳହ ଆରମ୍ଭ ହୋଇଥିଲା, ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଝଗଡ଼ା ଆରମ୍ଭ ହୋଇଥିଲା, ଆଉ ଝଗଡ଼ା ସକାଳେ କରୁଣପତି ଯେତେବେଳେ ସ୍ୱାମୀ ଘର ଛାଡି ପଳେଇଥିଲେ, ପରବର୍ତ୍ତୀ ସମୟରେ ଯେତେବେଳେ ସେ ଗାନ୍ଧୀ ଛକ ନିକଟ ରଖିଥିଲେ, ସ୍ତ୍ରୀ ଯେତେବେଳେ ଗାଧେଇବା ପାଇଁ କୌଣସି କାମରେ ଯେତେବେଳେ ବାହାରକୁ ବାହାରିଥିଲେ, ସେତେ ସମୟରେ ସେ ପେଟ୍ରୋଲ ଢାଳି ଦେଇଥିଲେ, ଆଉ ପେଟ୍ରୋଲ ଢାଳି ଡିଏସିଲ ନାଚି ଦେଇଥିଲେ ବୋଲି ସାହି ପଡ଼ିଶା ଅଭିଯୋଗ କରିଛନ୍ତି। ଓକେ, ସାହି ପଡ଼ିଶାଙ୍କ ଅଭିଯୋଗ ଆଧାରରେ ପୋଲିସ ପକ୍ଷରୁ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯାଉଛି ତା ଉପରେ ରହିଛି ସମସ୍ତଙ୍କ ନଜର। ବହୁତ ବହୁତ ଧନ୍ୟବାଦ। ଆମ ରିପୋର୍ଟର ବିସ୍ମୟ ପ୍ରଧାନ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଥିଲେ।